ବାପଛେଉଣ୍ଡ ଦୁଇ ଶିଶୁଙ୍କୁ କୋଳାଇ ନେଲେ ବିଧାୟକ। ଦେବଗଡ଼ ଜିଲ୍ଲା ବିଧାୟକ ଶ୍ରୀଯୁକ୍ତ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ରିଆମାଳ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ମଧୁସୂଦନ ପ୍ରଧାନଙ୍କ ସହ ରିଆମାଳ ବ୍ଲକର ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ସମୀକ୍ଷା ପାଇଁ ଗସ୍ତ କରିବା ସମୟରେ କୁଣ୍ଢେଇଗୋଳ ପଞ୍ଚାୟତର କରଡ଼ପଶି ଗ୍ରାମ ନିକଟସ୍ଥ ଜଙ୍ଗଲରେ ଏକ ବିଧବା ମା ସହ ଦୁଇ ଜଣ ଶିଶୁ ଏକ ଭଙ୍ଗା ଦଦରା କୁଡ଼ିଆରେ ଅତି ଦୁସ୍ଥ ସ୍ଥିତିରେ ରହୁଥିବା ସୂଚନା ପାଇଥିଲେ। ଏହାପରେ ବିଧାୟକ ଜଙ୍ଗଲୀ ରାସ୍ତାରେ ଚାଲି ଚାଲି କୁଡ଼ିଆ ପାଖରେ ପହଞ୍ଚିଥିଲେ ଓ ଦେଖିବାକୁ ପାଇଥିଲେ, ଅନେକ ସରକାରୀ ଯୋଜନାରୁ ବଞ୍ଚିତ ଏକ ବିଧବା ମା ପଦ୍ମିନୀ ପେଣ୍ଠୋଇ ଦୁଇ ନାବାଳକ ଶିଶୁ କାହ୍ନା 4 ବର୍ଷ ଓ ସୁଦାମ 6 ବର୍ଷଙ୍କ ସହ ଭଙ୍ଗା କୁଡ଼ିଆରେ ରହୁଛନ୍ତି। ବର୍ଷାରେ କୁଡ଼ିଆଟି ଅଧା ଭାଙ୍ଗିଯାଇଛି। ପିଲାମାନେ ଏପର୍ଯ୍ୟନ୍ତ ଅଙ୍ଗନବାଡ଼ି ଦେଖିନାହାନ୍ତି। ଘରେ ନା ଅଛି ବିଜୁଳି ନା ରାସନ। ଶିକ୍ଷା ଓ ସ୍ୱାସ୍ଥ୍ୟ ତ ସ୍ୱପ୍ନ। ମା ଜଣକ ଦିନ ମଜୁରିଆ ଭାବେ କାମ କରି ପିଲାଙ୍କ ପେଟ ପୋଷୁଛି। ଖାଲି ସେତିକି ନୁହେଁ, କାମ କରିବାକୁ ଯିବାବେଳେ ପିଲାଙ୍କୁ ସାଙ୍ଗରେ ନେଇକି ଯାଉଛି ମଧ୍ୟ। ମା ପଦ୍ମିନୀର ବୟାନ ଅନୁଯାୟୀ, କିଛି ବର୍ଷ ତଳେ କିଛି ଲୋକ ସ୍ୱାମୀ କିଶୋର ନାୟକଙ୍କୁ କୌଣସି କାରଣବଶତଃ ପିଟି ପିଟି ମାରି ଦେଇଥିଲେ। ସେହିଦିନଠୁ ପିଲାଙ୍କୁ ନେଇ କରଡ଼ପଶି ଗାଁ ପାଖ ଜଙ୍ଗଲରେ ନିଜେ ଏକ ଚାଳକୁଡ଼ିଆ ତିଆରି କରି ସେ ରହିଆସୁଛି। ବିଧାୟକ ଶ୍ରୀ ବିଶ୍ୱାଳ ସେମାନଙ୍କ ଦୁଃଖ ଦେଖି ନ ପାରି ମା ଓ ପିଲା ଦୁହିଁଙ୍କୁ ନିଜ ଗାଡ଼ିରେ ବସାଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ମଧୁସୂଦନ ପ୍ରଧାନଙ୍କ ସହ ଆଜି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଆସି ପହଞ୍ଚିଥିଲେ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ରମ୍ୟ ମହାପାତ୍ରଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମହାପାତ୍ର ଘଟଣାର ସମୀକ୍ଷା କରି ବୁଝିଥିଲେ ଯେ ମା ଜଣକ ମାନସିକ ସ୍ତରରେ ଟିକିଏ ଅସୁସ୍ଥ ଓ ବର୍ତ୍ତମାନ ସ୍ଥିତିରେ ପିଲାଙ୍କୁ ଉପଯୁକ୍ତ ଲାଳନ ପାଳନ କରିବା ପାଇଁ ଅସମର୍ଥ। ଦେବଗଡ଼ରୁ ନିଲେଶ ଅନିରୁଦ୍ଧ ନାୟକଙ୍କ ରିପୋର୍ଟ, ଆପଣଙ୍କ ଖବର।